ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ସରକାରଙ୍କର ବଡ଼ ଘୋଷଣା, ମାଗଣାରେ ମିଳିବ ସମସ୍ତଙ୍କୁ ରନ୍ଧନ ଗ୍ୟାସ। 3 ମାସ ଯାଏ ମାଗଣା ରନ୍ଧନ ଗ୍ୟାସ ବଣ୍ଟନ ପାଇଁ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। 8 କୋଟି 30 ଲକ୍ଷ BPL ପରିବାରକୁ ମିଳିବ ମାଗଣାରେ LPG ସିଲିଣ୍ଡର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ଏହି ବଡ଼ ଖବର ଉପରେ। ମାଗଣାରେ LPG ସିଲିଣ୍ଡର ବାଣ୍ଟିବେ ସରକାର। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣା ସିଲିଣ୍ଡର ବାଣ୍ଟିବେ। ଆସନ୍ତା 3 ମାସ ଯାଏ ଉଜ୍ଜଳା ହିତାଧିକାରୀ ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର। ଏହାଦ୍ୱାରା ଦେଶର 8.3 କୋଟି BPL ପରିବାର ଉପକୃତ ହେବେ। ସେହିପରି EPF ଟଙ୍କା ଉଠାଣକୁ ମଧ୍ୟ କୋହଳ କରାଯାଇଛି। ଯେଉଁମାନେ ମାସିକ 15,000 ଟଙ୍କା ଆୟ କରୁଛନ୍ତି ସେମାନେ EPF 75% ଟଙ୍କା ଉଠାଣ କରିପାରିବେ। ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କରୋନା ମୁକାବିଲା ପାଇଁ 1,70,00,000 ଟଙ୍କାର ସହାୟତାମୂଳକ ଅର୍ଥନୈତିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଦ୍ୱାରା ଅନେକ ଲୋକଙ୍କୁ ଅନେକ କିଛି ସହାୟତା ଦେବାର ଯୋଜନା ରହିଛି। କେବଳ ଉଜ୍ଜ୍ୱଳା ଯୋଜନାରେ ପାଇଥିବା ବ୍ୟକ୍ତିମାନଙ୍କୁ ଗ୍ୟାସ ଯୋଗାଇ ଦିଆଯିବ ତା ନୁହେଁ, ଏଥିସହିତ କୃଷକମାନେ, ଦିବ୍ୟାଙ୍ଗ, ବୃଦ୍ଧା ବୃଦ୍ଧମାନଙ୍କୁ ମଧ୍ୟ ଅନେକ ସହାୟତା ଯୋଗାଇ ଦିଆଯିବ। ଜନଧନ ଯୋଜନାରେ ଖାତା ଖୋଲିଥିବା ମହିଳାମାନଙ୍କୁ ମଧ୍ୟ ପ୍ରତି ମାସରେ 500 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଦିଆଯିବ। ତ ଫ୍ରେଣ୍ଡ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଏହି ଖବର ସମ୍ପୂର୍ଣ୍ଣ ତଥ୍ୟଟିକୁ ବୁଝିପାରିଥିବେ। ତ ଫ୍ରେଣ୍ଡ, ଦେଖା ହେବ।